ଭାଇଙ୍କ ନୂଆ ୟୁଟ୍ୟୁବ ଚ୍ୟାନେଲ ହେଇଛି ଦ ଇମୋସନ ପିକ୍ଚର Please subscribe Emotion Pictures. Emotion Pictures को follow कर. To share, like, comment. Hi, hello, namaskar, good morning. मैं संतोष. Welcome to your blog for the Emotion Pictures. ସୋ ଆଇ ହୋପ୍ କି ଆପଣମାନଙ୍କୁ ଭଲ ଲାଗୁଥିବ କାହିଁକି ନା ମୋତେ ଟିକେ ଗ୍ରୀନେରୀ ଭଲ ଲାଗେ ମୋ ବାବାଙ୍କୁ ଟିକେ ଗ୍ରୀନେରୀ ଭଲ ଲାଗେ ଟୋଟାଲ ଆମେ ସବୁ ଗ୍ରୀନେରୀ କରି ରହିଛୁ ସବୁ ପ୍ରକାର ଗଛ ଫଛ ଲଗେଇ ଦେଇଛୁ ଗୁଆ ଗଛ ବହୁତ ସାରା ଗଛ ଲାଗିଛି ଭଲ ଲାଗେ ବର୍ଷା ଦିନରେ ଏସବୁ ବହୁତ ଭଲ ଲାଗେ ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି କେଉଁ ଟାଇପ୍ର ମାନେ ବର୍ଷା ଲାଗି ରହିଛି ମାନେ ଛାଡ଼ିବାର ନାଁ ନାହିଁ ମାନେ ଗୋଟେ ମାସ ହେଇଗଲାଣି ଏମିତି କଣ୍ଟିନ୍ୟୁସ୍ ହେଉଛି ତ ସେଥିପାଇଁ ମୁଁ କୌଣସି ସୁଟିଂ ବି ହେଇପାରୁନି କି ଗୋଟେ ମାସ ମୁଁ କୌଣସି ବି ସୁଟ୍ ରଖିନଥିଲି ମୁଁ ଓନ୍ଲି ମୁଁ କହିବି ନା ଗୋଟେ ମାସ ଯେହେତୁ ବର୍ଷା ପାଗଟା ମୁଁ ଘରେ ରହିବି ଘରେ ଆରାମ କରିବି ଅଫିସ୍ କାମ କରିବି ତ ସୁଟିଂଟା ନେକ୍ସଟ ମାସରୁ ମୁଁ ପ୍ଲାନ୍ କରୁଛି ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଭିଡ଼ିଓ ଆସିବ ସୁଟିଂର ବ୍ଲଗ୍ସ ଆପଣମାନେ ଦେଖିବେ ଭିଡ଼ିଓଜ୍ ଦେଖିବେ ତୁମର ଗୋଟେ ଅପଡ଼େଟ୍ ମାନେ କାଳେ ଆପଣମାନେ ମୋତେ ଅନଫଲୋ କରିଦେବେ କାଳେ ଆପଣମାନେ ମୋ ସହିତ ନ ରହିବେ ସେଥିପାଇଁ ମୁଁ କାଲି ଗୋଟେ ଛୋଟ ଭିଡ଼ିଓଟେ ବନାଉଛି ଆଜି ବର୍ଷା ଦିନ ଏନ୍ଜୟ କରନ୍ତୁ ଘରେ ପକୁଡ଼ି ପକୁଡ଼ି କରି ଖାଆନ୍ତୁ ନା କ'ଣ କହୁଛନ୍ତି ଭଲ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ କିଛି କିଛି ଭିଡ଼ିଓ ମୁଁ ପକାଉଛି ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ବଢ଼ିଆ ଆମ୍ବ ଗୁଡ଼ା ସବୁ ଲାଗିଛି ଆମ୍ବ ଗଛ ଛୋଟ ଗଛଟା କିନ୍ତୁ ଏଥିରେ ବଢ଼ିଆ ଆମ୍ବ ପିଜୁଳି ଯେହେତୁ ପିଜୁଳିରେ ମୋତେ ବହୁତ ବଢ଼ିଆ ଲାଗେ ଆମ୍ବ ପିଜୁଳି ଗଛ ଲଗେଇଛି ବହୁତ ବଡ଼ ହେଇଗଲାଣି ଏଠି ପିଜୁଳି ହେଇଛି ଦେଖନ୍ତୁ ଏଇଠି ତା'ପରେ ଅମୃତଭଣ୍ଡ ଉପରେ ଗୋଟେ ପିଜୁଳି ଅଛି ସେଠି ଗୋଟେ ପିଜୁଳି ଅଛି ସେଇଟା ହେଉଛି ବଡ଼ ସେଠି ବଡ଼ ବଡ଼ ପିଜୁଳି ବି ଏଇଟା ବଢ଼ିଆ କିନ୍ତୁ ଏଇ ଗଛର ପିଜୁଳି ବହୁତ ମିଠା ବଢ଼ିଆ ଲାଗେ ଆଉ ଏମିତି ସବୁ କଦଳୀ ବାକି ସବୁ ଏମିତି ସବୁ ଲାଗିଛି ଆଉ ଫୁଲ ଗଛ ବହୁତ ସାରା ଲଗେଇଛି ସକାଳୁ ସକାଳୁ ମର୍ଣ୍ଣିଂ ଯେହେତୁ ଠାକୁର ପୂଜା କରେ ଫୁଲ ଗଛ ବି ବହୁତ ସାରା ଲାଗିଛି ବହୁତ ସାରା ଫୁଲ ଗଛ ହୁଏ ଏମିତି ପୁରା ଭିଉଟା ଦେଖନ୍ତୁ ବଢ଼ିଆ ଲାଗିବ ଆପଣମାନେ ବର୍ଷା ଦିନରେ କ'ଣ କ'ଣ କରନ୍ତି ଘରେ କିଛି ଭଲ ଭଲ ଖାଇବା ବନାନ୍ତି ଇଏ କ'ଣ କରନ୍ତି ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି କ'ଣ କରନ୍ତି ମୋତେ ଏଇଟା କମେଣ୍ଟସ୍ରେ ଜଣାଇବେ ମୁଁ କ'ଣ କରେ ସେଇଟା ଆପଣଙ୍କୁ ଦେଖିବେ ଏଇଟା ହେଲା ମୋର ଚିକେନ୍ ଆଉ ଏପଟେ ମୁଁ କରିବି ପିଠା ମୁଁ ନିଜେ ହିଁ କରୁଛି ପିଠା ଚିକେନ୍ ସକାଳୁ ସକାଳୁ ଖାଇବା ମାନେ ଆକ୍ଚୁଆଲି ଚିକେନ୍ଟା ମୁଁ କାଲି ରାତିରେ ହିଁ କରିଦେଲି ଆଉ ଯେତିକି ମୁଁ ରଖିଦେଇଥିଲି ସକାଳୁ କାହିଁକି ମୋତେ ପିଠା ଖାଇବାର ଥିଲା ମୁଁ ଭାବିଥିଲି ପିଠା ଖାଇବି ତ ସେଇଟା ବର୍ତ୍ତମାନ ମୁଁ ଭଲ କରୁଛି ଏପଟେ ପିଠା କରିବି ସୋ ମୋର ତ ବ୍ରେକଫାଷ୍ଟ ସରିଲା ମୁଁ ଆଶା କରୁଛି ଆପଣମାନେ ଯାଇକି ବ୍ରେକଫାଷ୍ଟ କରନ୍ତୁ ବର୍ତ୍ତମାନ ମୁଁ ଅଫିସ୍ ଟାଇମ୍ ହେଲାଣି ଆଉ ମୁଁ ଯାଉଛି ମୁଁ କାମ କରିବି ଷ୍ଟେ ଟ୍ୟୁନ୍ ଭିଡ଼ିଓ ଆସିବ ଅଗଷ୍ଟ ମାସରେ ମୁଁ ସୁଟ୍ କରୁଛି ତ ଆପଣଙ୍କୁ ଅପଡ଼େଟ୍ସ ଦେବି ଭିଡ଼ିଓ ଦେଖିବେ ଏନ୍ଜୟ କରିବେ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରୁଥିବେ